ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ଗତ 2 ଦିନ ତଳେ ଆମ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ ଉଜ୍ଜ୍ୱଳ ପ୍ରତିଭାଙ୍କୁ ଆମେ ହରାଇ ବସିଛେ, ଯେ କି ଆଧୁନିକ ଓଡ଼ିଆ ସାହିତ୍ୟର ତେଜସ୍ୱୀ ଯଶସ୍ୱୀ ଦିବଙ୍ଗତ କବି ଶ୍ରୀଯୁକ୍ତ ରମାକାନ୍ତ ରଥ। ତାଙ୍କରି ସ୍ମୃତିରେ ମୋର ଆଜିର କବିତା ଉତ୍କଳ ରତ୍ନ ଶ୍ରୀ ରମାକାନ୍ତ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରିବେ। ଉତ୍କଳ ରତ୍ନ ଶ୍ରୀ ରମାକାନ୍ତ ସାହିତ୍ୟ ଜଗତେ ଚିରନ୍ତନ। ପିତା ବିଶ୍ୱନାଥ, ମାତା ଦୁର୍ଗା ଦେବୀଙ୍କର ତୁମେ ସୁଯୋଗ୍ୟ ସନ୍ତାନ। ସାହିତ୍ୟ ଆକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ଅଲିଭା ତୁମର ସ୍ମୃତି। କବିତା ଗ୍ରନ୍ଥର ଅପୂର୍ବ ବିନ୍ଧାଣୀ ଅମ୍ଳାନ ତୁମର କୃତି। ଆଧୁନିକ ଓଡ଼ିଆ ସାହିତ୍ୟର ତୁମେ ହେ ଅନନ୍ୟ ସ୍ରଷ୍ଟା। ଲେଖନୀ ମୁନରେ ସାହିତ୍ୟ ସମୃଦ୍ଧି ଧନ୍ୟ ତୁମର ନିଷ୍ଠା। ପ୍ରେମ ପ୍ରଣୟର କବିତା ଲେଖିଲ, ସାବଲୀଳ ତୁମ ଭାଷା। ଛାତ୍ର ଜୀବନରୁ ସାହିତ୍ୟ ସାଧନା, କବିତାରେ ତୁମ ନିଶା। ପ୍ରଶାସନ ସିନା ପେଶା ଥିଲା, ତୁମ ନିଶା ସାହିତ୍ୟ ସର୍ଜନା। ସଦା ଭାବନାରେ କାବ୍ୟ ନାୟିକା କରେ ଲେଖନୀ ଚାଳନା। ଶାନ୍ତ ସରଳ ସ୍ୱଭାବ ତୁମର, ସଭିଙ୍କର ପ୍ରିୟ ଥିଲ। କେତେ କେତେ ଜିଲ୍ଲା ଜିଲ୍ଲାପାଳ ହୋଇ ଦାୟିତ୍ୱ ତୁଲାଉଥିଲ। ବୀଣାବାଦିନୀଙ୍କ ନିର୍ଦ୍ଦେଶେ ତୁମର ଲେଖନୀ କି ଚାଲୁଥିଲା। କେତେ ରାତିଦିନ ନିଃସଙ୍ଗ ଜୀବନ କବିତାରେ ବିତୁଥିଲା। ଯୁଗାନ୍ତକାରୀ ପ୍ରତିଭା ତୁମେ, ଆଜି ଗର୍ବିତ ଓଡ଼ିଶା ମାଟି। କାବ୍ୟ ଆକର୍ଷଣ ଛନ୍ଦ ଲାଳିତ୍ୟେ ତୁମ ଶ୍ରୀରାଧାରେ ଅଛି ଫୁଟି। ସରଳ ଆଉ ମାର୍ଜିତ ଭାଷାରେ ତୁମ କବିତା ସମ୍ଭାର। ଅକ୍ଷରର ଅକ୍ଷାଂଶ ଓ ଦୃଷ୍ଟିରେ ଦ୍ରାଘିମା ତୁମ କବିତାର ସ୍ୱର। କବିତା ଗ୍ରନ୍ଥର ଅପୂର୍ବ ବିନ୍ଧାଣୀ ଅମ୍ଳାନ ତୁମର ସ୍ମୃତି। କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଲା ସପ୍ତମ ଋତୁ ତୁମର କୃତି। ଜଗନ୍ନାଥ ଦାସ ସମ୍ମାନ, କଳିଙ୍ଗ ରତ୍ନ ଆଉ ସାହିତ୍ୟ ଭାରତୀ, ପଦ୍ମଭୂଷଣ, ସାରଳା ପୁରସ୍କାର ଆଉ ସମ୍ମାନ ସରସ୍ୱତୀ। ନାନା ସମ୍ମାନରେ ସମ୍ମାନିତ ହେଲ ତୁମେ ହେ କାଳଜୟୀ। ମାଟି ଘଟ ତୁମ ମାଟିରେ ମିଶିଲା, ସୃଷ୍ଟି ତୁମ ଚିରସ୍ଥାୟୀ। ଓଡ଼ିଆ ଭାଷାର ଗୌରବ ତୁମେ, ଆଉ ଥରେ ନିଅ ଜନ୍ମ। ତୁମ ପଦେ ଦେଉ ଶେଷ ଶ୍ରଦ୍ଧାଞ୍ଜଳି, ତୁମକୁ କୋଟି ପ୍ରଣାମ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।